ଜଳସମ୍ପଦ ବିଭାଗ ଓଏଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାସ୍। ତିନି ଜଣ ଲୁଟେରାଙ୍କୁ ଗିରଫ କଲା ପୋଲିସ। ସିସିଟିଭି ଭାଙ୍ଗି ଘରୁ ଚୋରି କରିଥିଲେ ଲୁଟେରା। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟତରାଜ। ଅପରାଧୀମାନେ ସକ୍ରିୟ ରହି ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଆଉ ମାଷ୍ଟର ମାଇଣ୍ଡ ସମ୍ପର୍କରେ ଟେର୍ ପାଉନି ପୋଲିସ। କିଛିଦିନ ତଳେ ଭୁବନେଶ୍ୱର ଜଳସମ୍ପଦ ବିଭାଗ ଓଏଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଚୋରି ଘଟଣା ପୁରା ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା। ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। ତେବେ ଖଣ୍ଡଗିରି ଥାନା ପୋଲିସ ଘଟଣାର ଖୋଳତାଡ଼ କରି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ଠାରୁ ପୋଲିସ ଚୋରି ହୋଇଥିବା ଟିଭି, ସୁନା, ଟଙ୍କା, ମୋବାଇଲ ଜବତ କରିଛି। ତେବେ ଚୋରି ହୋଇଥିବା ହାର୍ଡଡିସ୍କ ସେ ଯାଏ ଲୁଟେରାଙ୍କ ନିକଟରୁ ଜବତ ହୋଇପାରିନାହିଁ। ତାଙ୍କ ଠାରୁ ଚୋରି ହୋଇଥିବା ଜିନିଷ ଅଳ୍ପ କିଛି ଉଦ୍ଧାର ହୋଇଛି ଏବଂ ତାଙ୍କର ଦୁଇ ଅନ୍ୟ ସହଯୋଗୀ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କଲାପରେ ଆହୁରି ମଧ୍ୟ ତାଙ୍କ ଠାରୁ ଚୋରି ଜିନିଷ ଉଦ୍ଧାର କରାଯିବ। ଏମାନେ ଘରେ କେହି ନଥିବା ବେଳେ ସେମାନେ ସୁଯୋଗ ମିଳି ଘରେ ଖୁସି ସବୁ ଚୋରି କରିନାହିଁ। ଗିରଫ ଲୁଟେରା ତିନି ଜଣ ଖଣ୍ଡଗିରି ଗଣ୍ଡମୁଣ୍ଡା ଅଞ୍ଚଳର। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଗଷ୍ଟ 31ରେ ଘରେ କେହି ନଥିବା ବେଳେ ଦିନ ଦୁଇ ପରେ ଘରୁ ଚୋରି କରିଥିଲେ। ଦୁଇ ଦୁଇ ଥର ଓଏଏସ୍ଙ୍କ ଘରୁ ଲୁଟ୍ କରିଥିଲେ ଏହି ଲୁଟେରା। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ମଧ୍ୟ ନେଇଯାଇଥିଲେ। ଡେଲ୍ଟା ଏ କଲୋନୀରେ ଓଏଏସ୍ ମହିଳା ଅଧିକାରୀଙ୍କ ଘରୁ ପାଖାପାଖି 4 ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଗତକାଲି ରାତିରେ ଖଣ୍ଡଗିରି ଅଞ୍ଚଳରୁ ସମସ୍ତଙ୍କୁ ଗିରଫ କଲା ପୋଲିସ। ଘରେ ଦୁଇ ଥର ଚୋରିର ଆଟେମ୍ପ୍ଟ ହେଲା। ଏଇ ଅଗଷ୍ଟ 18 ତାରିଖ ଦିନ ମୁଁ ଅଫିସ୍ ଯାଇଥିବା ସମୟରେ ଆଫ୍ଟରନୁନ୍ ଟାଇମ୍ରେ 3ଟାରୁ 4ଟା ପାଖାପାଖି ଚୋରି ହୋଇଥିଲା। ତ ତାପରେ ଇମିଡିଏଟ୍ ସିକ୍ୟୁରିଟି ରିଜନ୍ସ ପାଇଁ ତା ନେକ୍ସଟ ଡେ ଓନ୍ଲି ଆମେ ସିସିଟିଭି ଇନଷ୍ଟଲ୍ କରିଥିଲୁ। ସେଦିନ ହାରାହାରି 3 ଲକ୍ଷ ଉପରେ ଜୁଏଲେରୀ ଆଣ୍ଡ ସବୁ କ୍ୟାସ୍ ଏଭଭ୍ ମୋର ଚୋରି ହୋଇଛି। ସ୍ପେଶିଆଲ ଡକ୍ୟୁମେଣ୍ଟ, ପର୍ସନାଲ ଫଟୋଜ୍ ସବୁ ଥିଲା। 4 TV ସେଟା ବି ମୋର ସେଦିନ ହରାଇଛି। ଦେନ୍ ତାପରେ ତ ମୁଁ ଭାବିଲି ସିସିଟିଭି ଇନଷ୍ଟଲ୍ କଲି କିଛି ତ ସେଫ୍ଟି ରହିବ। ତ ନେକ୍ସଟ ଆଜ୍ ୟୁଜୁଆଲ୍ ଅଫିସ୍ ସବୁ କଣ୍ଟିନ୍ୟୁ କରୁଥିଲି। ଦେନ୍ କାଲି ହିଁ ରିସେଣ୍ଟ ଏଇ ଜିନିଷଟା ଏଗେନ୍ ରିପିଟ୍ ହେଲା। ରାଜଧାନୀରେ ଲୁଟତରାଜରେ ଲାଗୁନି ବ୍ରେକ୍। ଅନେକ ସମୟରେ ଅପରାଧୀଙ୍କ ଟେର୍ ପାଉନି ପୋଲିସ, ଯାହାକି ଏବେ ରାଜଧାନୀବାସୀଙ୍କ ସୁରକ୍ଷା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।